ଆଜ୍ଞା ନମସ୍କାର। ଇଏ ଏକ ମୋମୋର ସମସ୍ୟା ନୁହଁ, ଇଏ ହେଉଛି କେତେଟା ଦୋକାନର ସମସ୍ୟା। ଯେଉଁତକ ଲୋକ କେମିକାଲକୁ ୟୁଜ୍ କରି ଆଜିକା ଡେଟ୍ରେ ସବୁତକ ଖାଇବା ପତ୍ର ବନାଉଛନ୍ତି, ଯେଉଁ ଫଳରେ ଲୋକଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହେବାରେ ଲାଗିଛି। ଯେଉଁ ଫଳରେ ଦେଖନ୍ତୁ ଫାଷ୍ଟଫୁଡ଼୍ ହେଉ କି ହୋଟେଲ୍ ହେଉ କି ଯେଉଁ ବି ଇଏ ହେଉ, ନକଲି ସକ୍ସଠୁ ଧରି ଆଜିକା ଡେଟ୍ରେ ସବୁ କଲର୍ ହେଉ ଆଜିକା ଡେଟ୍ରେ ସବୁ ପକାଇକି ଲୋକଙ୍କ ଦେହକୁ ଖରାପ କରିକରି ଚାଲିଛନ୍ତି। ଯେଉଁ ଫଳରେ ରୋଗ ସମସ୍ୟା କମୁନି, ରୋଗ ସମସ୍ୟା ବଢ଼ୁଛି। ଯେଉଁ ଫଳରେ ରୋଗୀମାନେ ଡେଲି ମେଡ଼ିକାଲକୁ ଯାଉଛନ୍ତି, ଯେଉଁ ଫଳରେ ତାଙ୍କମାନଙ୍କର କିଛି ଟିକେ ବି ସମସ୍ୟା ଯେମିତି ହେଲେ ବି ବାହାରୁଛି। ଏହି ଫଳରେ ଆମର ସେପାରେଟ୍ ଗୋଟେ ଟିମ୍ ହେବ, ଯେଉଁ ଫଳରେ ଆମର ସେପାରେଟ୍ ଲୋକ ବି ରହିବେ, ଯେଉଁ ଫଳରେ ସେମାନେ ଯାଇକି ୟାକୁ ଯାଞ୍ଚ କରିବେ। ଯେଉଁ ଜାଗାରୁ କେମିକାଲ ବାହାରୁଛି ତାଙ୍କ ଦୋକାନ ଗୁଡ଼ାକୁ ବନ୍ଦ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ। ଯେଉଁ ଫଳରେ ଫୁଡ଼୍ ଡିପାର୍ଟମେଣ୍ଟ ଇନ୍ସପେକ୍ଟର ଆସିକି ୟାକୁ ଯାଞ୍ଚ କରିବେ। ଯେଉଁ ଫଳରେ ସେକ୍ସନ୍ ଆମର କାହାର ଭାଇ ରାଗ ନାହିଁକି ଆମର ଇଏ ଜିନିଷ ବିକୁଛି, ଆମର ରାଗ ନାହିଁ। ଆମେ କେବଳ ଲୋକଙ୍କର ଦେହ ଉପରେ ନଜର କରୁଛୁ, ଯେଉଁ ଫଳରେ ସେମାନେ ଅଧିକାଂଶ ମେଡ଼ିକାଲକୁ ନ ଯାଆନ୍ତୁ। ଯେଉଁ ଫଳରେ ସ୍ୱାସ୍ଥ୍ୟ ସେମାନଙ୍କର ଭଲ ରହିବ, ଆଉ ଯେତେ ଦିନ କାଳ ସେମାନେ ବଞ୍ଚୁଛନ୍ତି ଭଲରେ ବଞ୍ଚନ୍ତୁ। ଇଏ ହେଉଛି ଆମ କାମ। କାହାର ସମସ୍ୟା ଉପରେ ଆମର ବହୁତ ଜାଗାରେ ଆମେ ଚେକ୍ ବି କରୁଛୁ। ୟାର ବହୁତ ଟିମ୍ ବି ଆମର ସବୁଆଡ଼େ ଲାଗିଛନ୍ତି। ଏ କମ୍ପାନୀର ମିଶନ ହେଉଛି ସେଇଆ, ଯେ ଯେଉଁ ଫଳରେ ରୋଗମାନଙ୍କର ସମସ୍ୟା ଉପରେ ସେ ରୋଗମାନଙ୍କ ଦେହ ପାଇଁ ସେ କାମ କରୁଛି। ତା ବୋଲି ନୁହଁ ଯେ ସେ ପଇସା ପାଇଁ କାମ କରୁଛି। କେଉଁ କମ୍ପାନୀ ମାନେ ଦେଖନ୍ତୁ ଭାଇମାନେ, ଆପଣମାନେ ଯଦି ଠିକ୍ ଜିନିଷ ଆମକୁ ସପୋର୍ଟ ନ କରିବେ, ଆମକୁ କିଏ ସପୋର୍ଟ କରିବେ? ଆପଣମାନେ ଚେଷ୍ଟା କରନ୍ତୁ ଆମକୁ ଭାରି ମାତ୍ରାରେ ସପୋର୍ଟ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।